ମହେନ୍ଦ୍ରଗିରିରେ କିଛି ବିତାଇଥିବା ମୁହୂର୍ତ୍ତ। ହେଲୋ ଗାଇସ୍, ପ୍ରଥମେ ତ ମୋର ନମସ୍କାର ସମସ୍ତଙ୍କୁ। ସତ କଥା କହିବାକୁ ଗଲେ ଏହି ଭିଡ଼ିଓଟା ଗତ 25 ଦିନ କି 30 ଦିନ ହେବ କିଛିଟା ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। ଆମେ ଯାଉଛୁ ମହେନ୍ଦ୍ରଗିରିର ଟ୍ରିପ୍ରେ, ଆଉ କିଛି ସମୟ ପରେ ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରିର ପର୍ବତ ଶିଖରରେ। ଦେଖିପାରୁଥିବେ ସନରାଇଜ୍ର ଭ୍ୟୁ ସେଦିନର କିଛି ଏମିତି ଥିଲା। ଭାଇ, ସେଦିନର ମୁହୂର୍ତ୍ତଟା କିଛି ଅଲଗା ଥିଲା। ଥଣ୍ଡା ସହିତ ମୁସିମୁସିଆ ଶୀତଳ ପବନ ମନଟା ପୁରା କିଣି ନେଉଥିଲା। ଆଉ ହଁ, ଏହି ଲୋକେସନଟା ହେଉଛି ଆମର ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ। ଦେନ୍ ଆମେ ଟିକେ ଉପରେ ଗଲା ପରେ ଦେବୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ସେଠାରେ ଦର୍ଶନ କରି ସାରିଲା ପରେ ତା'ର ଉପରେ ଏକ ହନୁମାନଙ୍କ ମୂର୍ତ୍ତି ସ୍ଥାପନ ହୋଇଥିଲା। ଆଉ ସେଠାରେ ବି ଆମେ ମୁଣ୍ଡିଆ ମାରି ପ୍ରଣାମ କରି ଭୀମ ମନ୍ଦିର ଚଢ଼ି ଗଲୁ ପୁରା। ଏହି ବିଷୟ ଯେ ସେଠାରେ କିଛି ଲୋକମାନେ ଅନ୍ଧବିଶ୍ୱାସ କଥା କହୁଥିଲେ ଯେ ଯିଏ ପାପ କରିଥିବ ସେ ଯାଇପାରିବେନି, କିନ୍ତୁ ସେ କଥାକୁ ଆମେ ଇଗ୍ନୋର କରି ଭିତରେ ପଶି ବାହାରକୁ ବାହାରି ଯାଇଥିଲୁ ମନ୍ଦିରରୁ। ଦେନ୍ ତାପରେ ଆମେ ଆହୁରି ଉପରେ ଚଢ଼ି ଗଲା ପରେ ଦେଖିପାରୁଥିବେ ପାହାଡ଼ର ଉପର ଭ୍ୟୁଟା ଆଉ କିଛି ତଳର ଭ୍ୟୁଟା। ଆଉ ଆମ ସାଙ୍ଗମାନେ ବହୁତ ଖୁସିରେ ଫଟୋ କିଛିଟା ଉଠାଇ ଦେଲେ। ତାପରେ ଆମେ ବାଟରେ ଯାଉ ମହାଦେବଙ୍କ ମୂର୍ତ୍ତି ପାଖରେ ପୂଜା କରି ଆଉ କିଛି ବାଟ ପର୍ଯ୍ୟନ୍ତ ଚଢ଼ିଲା ପରେ ପହଞ୍ଚି ଯାଇଥିଲୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖକୁ। ଆଉ ସେଠାରେ ପ୍ରଭୁଙ୍କୁ ନିଜର ମନର ମନସ୍କାମନାକୁ ମାଗି ସାରିଲା ପରେ ବାହାରି ଯାଇଥିଲୁ। ବାଟରେ ଯାଉ ପାହାଡ଼ ଚଢ଼ି ହାଲିଆ ହେଇଯାଇଥିଲୁ। ଆଉ ସେଠାରେ ଝରଣାର ଚେରମୂଳ ମାଟି ଦେଇ ଆସୁଥିବା ପାଣି ପିଇଲା ପରେ ଯେମିତି ଜନ୍ନତ ମିଳିଗଲା। ଦେନ୍ ତାପରେ ଆମେ ଜିରାଙ୍ଗ ପହଞ୍ଚି ଯାଇଥିଲୁ। ସେଠାରେ କିଛି ସମୟ ବୁଲିଲା ପରେ ଆମେ ଯେଉଁଟାକି ଆମର ଜଳପ୍ରପାତ ତପ୍ତ ପାଣିରେ ପହଞ୍ଚି ଯାଇଥିଲୁ। ସେଠାରେ ମା' କନ୍ଧୁଣି ଦେବୀ ବାସ କରନ୍ତି। ଆଉ ଭିତରେ ଯାଇ ଦେଖିଲୁ ଯେ ସେଠାରେ ପାଣି ଗୁଡ଼ିକ କେମିତି ଗରମ ହେଇ ଗୋଟି କରି ଉପରକୁ ଫୁଟୁଛି। ଯିବା ପୂର୍ବରୁ କିଛି କଥା। ଆପଣମାନେ ଭାବୁଥିବେ ନା ଯେ ଭିଡ଼ିଓ ଗୁଡ଼ାକ ନାହିଁ, ଖାଲି ଫଟୋ ଦେଖାଯାଉଛି। ଭାଇ, ଆଇ ଏମ୍ ଏକ୍ସଟ୍ରିମଲି ସରି। ମୋର ମୋବାଇଲରେ କିଛି ପ୍ରୋବ୍ଲେମ୍ ହୋଇଯାଇଥିଲା, ସେଥିପାଇଁ ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିବାକୁ ପଡ଼ିଲା। ଆଜି ପାଇଁ ବ୍ଲଗ୍ ମୋର ଏତିକି। ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍।